ଆମର ବଲାଙ୍ଗୀର ଜିଲ୍ଲାରେ ଯାଦନ ସମସ୍ୟା ବହୁତ ପ୍ରବଳ ରହୁଛି। ସେ ସମସ୍ୟାର ଟ୍ୟାକ୍ଲିଂ କରିବା ପାଇଁ ଡିଜିପି ସାର୍ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ଇଏ ଉଦ୍ଦେଶ୍ୟରେ କାମ କରିବା ପାଇଁ। ତ ସେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ଆମେ ଯେଉଁ ଆମର ଜିଲ୍ଲାରେ ଚାରିଟା ଥାନାରେ ବହୁତ ପ୍ରୋବ୍ଲେମ୍ ରହୁଛି, କାଣ୍ଡାମାଝି, ତୁରେକେଲା, ବେଲପଡ଼ା, ଖାପରାଘର ଆଉ ଲାଠୁଆ, ସେ ଏରିଆ ଭିତରେ ଯେଉଁ ଇଲିଗାଲ ଲେବର ଟ୍ରାଫିକିଂ ହେଉଛି, ଯେଉଁ ଲେବରମାନଙ୍କର ଏକ୍ସପ୍ଲୋଇଟେସନ ହେଉଛି, ତାଙ୍କର ଯେଉଁ ମାଇଗ୍ରେସନ ହେଉଛି, ଫୋର୍ସ ମାଇଗ୍ରେସନ ହେଉଛି, ସେ ଇସ୍ୟୁକୁ ଟ୍ୟାକଲ୍ କରିବା ପାଇଁ ଆଗ୍ରେସିଭ ଆକ୍ସନ୍ ପ୍ଲାନ୍ ଗୋଟେ କରାହେଇଥିଲା। ଏ ଆକ୍ସନ୍ ପ୍ଲାନ୍ ମାନ୍ୟବର ବେଜିଙ୍କର ଆଦେଶରେ ପ୍ଲେୟାର ହେଇଥିଲା। ଆମର ଉତ୍ତରାଞ୍ଚଳ DIG ଶ୍ରୀ ହିମାଂଶୁ ସାର୍ ସେ ବି ଏଠି ଆସିକି ରିଭ୍ୟୁ କରିଥିଲେ, ଆକ୍ସନ୍ ପ୍ଲାନ୍ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେ ବିଷୟରେ ବହୁତ ଡାଇରେକ୍ସନ୍ ଦେଉଥିଲେ। ଗୋଟେ କେସ୍ ତା ଉପରେ କରାଯାଇଛି, 25ଟା ଯେଉଁ ଲେବର କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ ଲେବର ସଜା କରାଯିବ, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କ ଠାରୁ ଯେଉଁ ଲେବର ମାନେ ଥିବେ ତାଙ୍କର ବେଶୀ ଖୁସି ଚାଲିଛି। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି କି ଯେଉଁ ଇଲିଗାଲ ଟ୍ରାଫିକ୍ ସ୍ମଗ୍ଲର ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଏଗେନ୍ଷ୍ଟରେ ଆମର ଅଭିଯାନ ଷ୍ଟ୍ରଙ୍ଗ ଚାଲିବ।